हाय साଙ୍ଗମାନେ କି ଗୋଟେ କଥା କହିବେ ଆପଣମାନେ କେଉଁଟା ଠିକ୍ କେଉଁଟା ଭୁଲ କହିବେ। କିଛି ଲୋକ ଆମ ପାଖରେ ଥାଇକି ଏମିତି କଥାବାର୍ତ୍ତା କରୁଛନ୍ତି, ଲୋକମାନଙ୍କୁ ଭିଡ଼ଉଛନ୍ତି, କହୁଛନ୍ତି କି ହଁ ତାକୁ କ୍ୟାନ୍ସର ହେଇଛି, ତା ପାଖକୁ କେହି ଯାଅନି କି ତା ଘରକୁ କେହି ଯାଅନି କି ତା ସହିତ ମିଶାମିଶି କରନି, ଏମିତି ଲୋକମାନଙ୍କୁ ସବୁ କହୁଛନ୍ତି। ତ ତାକୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଫାଷ୍ଟ ତ କହିବି କ୍ୟାନ୍ସରଟା ଗୋଟେ ଡିଆଁ ରୋଗ ନୁହେଁ। ଆଉ ଗୋଟେ ଜିନିଷ ତମ ଘରେ ସେମିତି ଗୋଟେ ରୋଗୀ ଥାଆନ୍ତା, ତୁମେ ଜାଣିପାରିଥାନ୍ତ କ'ଣ କ୍ୟାନ୍ସରଟା କେଉଁ ଭଳିଆ ରୋଗ, କ'ଣ କେମିତି ତୁମେ ସେଟା ଭଲ ଭାବେ ଜାଣିଥାନ୍ତ। ଫାଷ୍ଟ ତମ ଘରେ ସେମିତି ରୋଗୀ କେହି ନାହାନ୍ତି, ଭଗବାନ ବି ନ କରନ୍ତୁ କି ତମ ଘରେ ସେମିତି ଗୋଟେ ରୋଗୀ ବାହାରୁ। କାରଣ ମୋ ପରିସ୍ଥିତି ଯାହା, ମୁଁ ଯେଉଁ ପରିସ୍ଥିତିରେ ଗତି କରୁଛି, ମୁଁ ଚାହେଁନି କି ଆଉ କିଏ ଶତ୍ରୁ ବି ନ ହଉ କି ତାକୁ ଏମିତିଆ କଷ୍ଟ ମିଳୁ। ତ ଏମିତି କ'ଣ ପାଇଁ ଗୋଟେ ଲୋକ ପ୍ରତି ଏତେ ହିଂସା କ'ଣ ପାଇଁ? ତ ମୁଁ ତ କାହାର ଅନିଷ୍ଟ କରିନି ନା, ତ ମୋ ପଛରେ କାହିଁ ଲାଗୁଛ? ମୁଁ କେତେ ଷ୍ଟ୍ରଗଲ୍ କରୁଛି ମୋ ଲାଇଫ୍ରେ ଏକୁଟିଆ, ତ ଏଇଟା ମୁଁ ଜାଣିଛି, ଆଉ ମୋତେ ଭଲ ପାଉଥିବା ଲୋକମାନେ ଜାଣିଛନ୍ତି। ତ ମୁଁ କହିବାକୁ ଚାହେଁ, ମୋ ସହିତ ଲାଗନି। ଆଉ ତମ ଭଳିଆ 100 ଲୋକ ଲାଗିଲେ ବି ମୋର କିଛି କରିପାରିବନି, ମୁଁ ଭଲରେ ଜାଣିଛି। ଆଉ ତମେ ଏମିତି ଉପରେ ଉପରେ ଭୋକି ଲାଷ୍ଟରେ ରହିବ। କୁକୁରମାନଙ୍କ କାମ ହେଲା ଭୋକିବା। ତ ତାଙ୍କ କଥା ମୁଁ କିଛି ମାଇଣ୍ଡ କରେନି। ତ ଖାଲି ମୋତେ କହିଲା ବୋଲି କାଲି ମୁଁ ଏ ଭିଡ଼ିଓଟା ବନାଉଛି, ନହେଲେ ମୁଁ ବନେଇ ନଥାନ୍ତି। କାରଣ ଏ କଥାଟା ବହୁତ ଜୋରରେ ମୁଁ ବି ବହୁତ ଲୋକଙ୍କଠୁ ଶୁଣିଛି, ସେ ବି କାଲି ଶୁଣିଲା, ତ ସେଥିପାଇଁ କହିଲା ବୋଲି ମୁଁ କହିଲି। ତ କୁକୁରମାନେ ସାବଧାନ ହେଇଯାଅ। ଯଦି ଫେସ୍ ଟୁ ଫେସ୍ ଶୁଣିଲି, ତାପରେ ଯାହା ଅବସ୍ଥା ହେବ ତମେ ଜାଣିପାରିବ। ତ ଭିଡ଼ିଓଟା କରିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ମୁଁ ଜାଣିନି। ମୋ ସହିତ ଏମିତି ହେଇଛି ବୋଲି ମୁଁ ଆପଣମାନଙ୍କୁ ଜଣେଇଦେଲି, କାରଣ ମୋତେ ଭଲ ପାଉଥିବା ଲୋକମାନେ ମୋ ସବୁ ଦୁଃଖ ସୁଖ ସବୁ ଜାଣିଛନ୍ତି। ତ ଏଟା ବି ଜଣେଇଦେଲି। ଆଉ ଯଦି ମୁଁ କିଛି ଭୁଲ କରିଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।